सम्माननीय सभापति महोदय, वरेण्य विचारक मंडली, मोर पूज्य गुरुजी गुरुमावृंद, एठारे उपस्थित मोर सहपाठी छोट बड़ भाई और भौणी माने, जो संविधान आमको जड़े जड़े भारतीय नागरिक भाव में निजर अधिकार को सब्यस्त करिबारे सहायक हेउछि, जहा जोगु भारतर गणतंत्र सारा विश्व रे नियारा। सही संविधान प्रस्तुति रे जेउन माने निजर श्रम स्वेद और समय दे महान होई पारिछन्ति, सेमानक मध्यरे डॉक्टर बी.आर. आंबेडकर अन्यतम। आजिर आलोच्य विषय भारतर संविधान गठन रे आंबेडकरंकर भूमिका उपरे मु आलोकपात करबाकू जाउछि। ସେହି ମହାନ ଜନନାୟକ ଡକ୍ଟର ଆମ୍ବେଦକରଙ୍କର ଜନ୍ମ ହୁଏ 1891 ମସିହା ଏପ୍ରିଲ ମାସ 14 ତାରିଖ ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାର ମାହୁ ଗ୍ରାମରେ। ତାଙ୍କ ପିତା ରାମଜୀ ସାଇକେଲ ନିଜର ଅଧ୍ୟବସାୟ ବଳରେ ସାମରିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୋଇପାରିଥିଲେ। ମାତା ଥିଲେ ଭୀମାବାଇ। ଗୋଟିଏ ଅସ୍ପୃଶ୍ୟ ତଥା ଦଳିତ ପରିବାରରେ ଜନ୍ମଲାଭ କରି 5 ବର୍ଷ ବୟସରେ ନିଜ ମାତାଙ୍କୁ ହରାଇଥିଲେ ମଧ୍ୟ ମାଉସୀ ମୀରାବାଇଙ୍କର ପଣତ ତଳେ ରହି ନିଜର ସଂଘର୍ଷମୟ ଜୀବନ ଆରମ୍ଭ କରିଥିଲେ। ପାଠ ପଢ଼ିବାର ଅଦମ୍ୟ ଉତ୍ସାହ ଓ ଉତ୍କଣ୍ଠା ଯୋଗୁଁ ସେ ସାମାଜିକ ତାଳନାକୁ ଭୂକ୍ଷେପ ନ କରି ପ୍ରାଥମିକ ଶିକ୍ଷାଠୁ ମାଷ୍ଟର ଡିଗ୍ରୀ ତଥା ଅର୍ଥନୀତିରେ PhD କରିପାରିଥିଲେ। ତାହା ସହିତ ଓକିଲାତି ପଢ଼ି ବମ୍ବେ ହାଇକୋର୍ଟରେ ଓକିଲାତି କରିଥିଲେ। ସେତେବେଳର ଦଳିତ ନିଷ୍ପେଷିତଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ତାଙ୍କ ମନରେ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା। 27 ବର୍ଷ ବୟସରୁ ସେ ଏହାକୁ ବିରୋଧ କରିବା ସହ ହରିଜନ ଓ ଆଦିବାସୀଙ୍କ ସୁରକ୍ଷା ଓ ଥଇଥାନ ପ୍ରତି କାର୍ଯ୍ୟ କରିଥିଲେ। ଯାହା ମଧ୍ୟରେ 1927ରେ ମହତ ସତ୍ୟାଗ୍ରହ, 1928ରେ ଦଳିତଙ୍କ ସୁରକ୍ଷା ପାଇଁ ସାଇମନ କମିଶନଙ୍କ ନିକଟରେ ଦାବିପତ୍ର ପ୍ରଦାନ, 1930ରେ ନାସିକ ମନ୍ଦିର ପ୍ରବେଶ ସତ୍ୟାଗ୍ରହ ଅନ୍ୟତମ। ତତ୍ ସହିତ 1930 ଓ 1931ରେ ପ୍ରଥମ ଓ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଦଳିତଙ୍କ ସମସ୍ୟା ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ କରି ଗାନ୍ଧିଜୀ ଏବଂ ସୁଭାଷ ବୋଷଙ୍କ ସଂସ୍ପର୍ଶରେ ଆସିପାରିଥିଲେ। ଭାରତ ସ୍ୱାଧୀନତା ହେବା ପରେ 1947 ମସିହା ଅଗଷ୍ଟ 18 ତାରିଖରେ ଭାରତରେ ସମ୍ବିଧାନ ପ୍ରସ୍ତୁତ ପାଇଁ ଯେଉଁ ଡ୍ରାଫ୍ଟିଂ କମିଟି ଗଠନ କରାଯାଇଥିଲା, ତାର ଅଧ୍ୟକ୍ଷ ଭାବରେ ସେ କାର୍ଯ୍ୟ କରି ବହୁ ମୂଲ୍ୟବାନ ମତ ଉପସ୍ଥାପନ କରିଥିଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ନିଜର ସହଯୋଗୀମାନଙ୍କୁ ଏକତ୍ରିତ କରି ବିଭିନ୍ନ ଦେଶ ବୁଲି ରାଷ୍ଟ୍ରର ସୁରକ୍ଷା, ବ୍ୟକ୍ତିର ଅଧିକାର ଓ ରାଷ୍ଟ୍ର ଓ ବ୍ୟକ୍ତିର କର୍ତ୍ତବ୍ୟକୁ ଆଖି ଆଗରେ ରଖି ଏକ ନିଆରା ସମ୍ବିଧାନ ପ୍ରସ୍ତୁତ କରିପାରିଥିଲେ, ଯାହାର ପ୍ରସ୍ତୁତି କାର୍ଯ୍ୟ 1949 ମସିହା ନଭେମ୍ବର 26 ତାରିଖରେ ଶେଷ ହୋଇଥିଲା। ବିଭିନ୍ନ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ବିଶ୍ୱର ସର୍ବବୃହତ୍ 395ଟି ଧାରା ବିଶିଷ୍ଟ ଏହି ସମ୍ବିଧାନ ଶେଷରେ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ କରାଗଲା। ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଭାବରେ ଏହାକୁ କାର୍ଯ୍ୟକାରୀ କରିବାର ସୌଭାଗ୍ୟ ମଧ୍ୟ ଆମ୍ବେଦକରଙ୍କୁ ମିଳିଥିଲା। ମୁଖ୍ୟତଃ ତାଙ୍କର ଯେଉଁ ଚିନ୍ତାଧାରା ଉପରେ ସେ ସମ୍ବିଧାନ ପ୍ରସ୍ତୁତ କରିଛନ୍ତି, ତାହା ହେଲା ରାଷ୍ଟ୍ର ଆଇନ ଦ୍ୱାରା ଗଠିତ ଓ ରାଷ୍ଟ୍ର ଆଇନର ପ୍ରଣେତା। ଜନସାଧାରଣଙ୍କ ଇଚ୍ଛା ଉପରେ ହିଁ ସାମ୍ବିଧାନିକ ଆଇନ ତିଆରି ହୁଏ। ଯଦିଓ ରାଷ୍ଟ୍ରର ସାର୍ବଭୌମତ୍ୱ ରହିଛି, କିନ୍ତୁ ଏହି ସାର୍ବଭୌମତ୍ୱ ଗଣତାନ୍ତ୍ରିକ ଇଚ୍ଛାଶକ୍ତି ଉପରେ ପ୍ରତିଷ୍ଠିତ। ରାଷ୍ଟ୍ରର ମଧ୍ୟ ଲୋକଙ୍କ ପାଇଁ 3ଟି କର୍ତ୍ତବ୍ୟ ରହିଛି। 1ରେ ରାଷ୍ଟ୍ର ପ୍ରତ୍ୟେକ ବ୍ୟକ୍ତିର ଜୀବନ ଓ ସ୍ୱାଧୀନତା ରକ୍ଷା କରିବ। 2. ରାଷ୍ଟ୍ର ପ୍ରତ୍ୟେକ ବ୍ୟକ୍ତିକୁ ନ୍ୟାୟ ପ୍ରଦାନ କରିବ। 3. ପ୍ରତ୍ୟେକ ନାଗରିକ ଯେପରି ଅଭାବ ଓ ଭୟରୁ ମୁକ୍ତି ପାଇବ ତାହା ପ୍ରତି ଦୃଷ୍ଟି ଦେବ। ମୋଟ ଉପରେ କହିବାକୁ ଗଲେ ରାଷ୍ଟ୍ର ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା ସହିତ ଲୋକମାନଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରିବ। ଏହି ମହାନ ବ୍ୟକ୍ତିଙ୍କର 1956 ଡିସେମ୍ବର 5 ତାରିଖରେ ତିରୋଧାନ ହୋଇଥିଲା। ଭାରତର ସମ୍ବିଧାନର ପ୍ରଣେତା ଓ ଦଳିତ ଜାତିର ମୁକ୍ତିଦାତା ଡକ୍ଟର ବୀ.ଆର୍. ଆମ୍ବେଦକରଙ୍କୁ ମୃତ୍ୟୁର ବହୁ ବର୍ଷ ପରେ 1990 ମସିହାରେ ମରଣୋତ୍ତର ଭାରତରତ୍ନ ଉପାଧି ଦିଆଯାଇଥିଲା, ଯାହାକି ତାଙ୍କର କର୍ମକୁଶଳତାର ବିଶେଷ ସ୍ୱୀକୃତି। ସେ ଯାହା ହେଉନା କାହିଁକି ଜଣେ ନିର୍ବିବାଦୀୟ ନିର୍ଭୀକ ବାଗ୍ମୀ, ଜ୍ଞାନୀ, ଅର୍ଥଶାସ୍ତ୍ରବିତ୍, ସମାଜ ସଂସ୍କାରକ ଭାବରେ ସେ ଯେଉଁ କାର୍ଯ୍ୟ ଆମ ପାଇଁ କରିଯାଇଛନ୍ତି, ତାଙ୍କର ଅମ୍ଳାନ ପ୍ରତିଭା ଓ ଆଦର୍ଶନିଷ୍ଠ କର୍ତ୍ତବ୍ୟ ହିଁ ତାକୁ ସୂର୍ଯ୍ୟଚନ୍ଦ୍ର ଆତାୟତ ହେଉଥିବା ପର୍ଯ୍ୟନ୍ତ ଭାରତ ଇତିହାସରେ ଅମର କରି ରଖିବ, ଏଥିରେ ସନ୍ଦେହ ନାହିଁ। ପରିଶେଷରେ ଏତକ କହିବି, ହେ ଭାରତ ମାତାର ଯଜ୍ଞ ତୁମ ସୁତ, ତୁମ୍ଭ ଯୋଗୁଁ ଆମେ ସର୍ବେ ହେଲୁ ପୂତ।
ସେହି ମହାନ ମହାନାୟକ ଆଧୁନିକ ଭାରତର ମନୁ ଡକ୍ଟର B.R. ଆମ୍ବେଦକରଙ୍କ ସହ ଭାରତର ପବିତ୍ର ସମ୍ବିଧାନକୁ ପ୍ରଣିପାତ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।